ମଦନଟା ମାଆକୁ ଫୋନ୍ କର। ମଦର୍ସ ଡେ କହିବା ପାଇଁ ମାର ରିଆକ୍ସନ୍ ମୋ ବଦଳରେ କ'ଣ ନେବା? ଓ ମାଆଙ୍କୁ କ'ଣ ଦଉଛ? ମା ଉଠିଲେନି କଲ୍ଟା। ଆଉ ଥରେ କଲ୍ କର। ହ୍ୟାଲୋ ହଁ ବବୁଲ କହୁଥିଲି ବା। ହ୍ୟାଲୋ ସଞ୍ଜୁ ରାଣୀ ନାୟକ ତ? ଲୋ ମୁଁ କ'ଣ ଶୁଣିବାକୁ ପାଇଛି ଆଜି ମଦର୍ସ ଡେ। କି ଜାଣିନି ତୁ ମଦର୍ସ ଡେ ସଟରଡେର? ଆଚ୍ଛା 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 ହଁ ସମସ୍ତେ କ'ଣ କରୁଛନ୍ତି ସେଲିବ୍ରେଟ ମଦର୍ସ ଡେ ହ୍ୟାପି ମଦର୍ସ ଡେ କହୁଛନ୍ତି ସମସ୍ତଙ୍କୁ। ମୁଁ କହିଲି ଦେଖିବା ମୁଁ ମାଆକୁ ଟିକେ କଲ୍ କରି ମଦର୍ସ ଡେ କହିବା ପାଇଁ ମା ଦେହ କ'ଣ କହୁଛି ଆଉ। ସେଇ ତ ସମସ୍ତେ କହୁଛନ୍ତି ତ ଝିଅ ତୋତେ କଲ୍ କରି କହିନି କିଲ ତ ମଦର୍ସ ଡେ ହ୍ୟାପି ମଦର୍ସ ଡେ ମମି କିଛି କହିନି କିଲ? କ'ଣ ପାଇଁ ତ ଝିଅ ଏତେ ଆତର ମତ୍ର କ'ଣ ପାଇଁ କରୁଛି? ତାକୁ ତ ସବୁ ଦେଇଦେଲୁ ଆଉ ତୋତେ ମାନେ କଲ୍ କରି ମଦର୍ସ ଡେ ପାଇଁ କହିପାରିଲେନି? କ'ଣ ଦରକାର ନାହିଁ ଲ? ତୁ ମୋର ମଦର ଡେ ନେବୁ ନା ନେବୁନି? ଆଚ୍ଛା ଆଚ୍ଛା ହଉ ଛାଡ଼ ମୁଁ ଭାବିଲି କେତେ କଷ୍ଟରେ ମୁଁ ହ୍ୟାପି ମଦର୍ସ ଡେ କହିବି ମମିକୁ। ଦେଖିଲା ମମି ମୋର ନଟ୍ ଆକ୍ସେପ୍ଟେବୁଲ୍ ମାଇ ପ୍ରପୋଜାଲ୍। ମାଇଣ୍ଡ ତ ଠିକ୍ ନାହିଁ ସବୁବେଳେ ସେମିତି କହିଲେ କୁଟୁ କ'ଣ ସେଇ ତ ଡାଇଲିଟା ଥିଲା ଭୁଲେଇ ତ କହିଲେ କୂଳ କୁଟୁମ୍ବ ନାଚ ନ କହିଲେ କୂଳ ଭାସିଯିବ ମଲ୍ଲି ଢମ୍ କଲ ବୁଝିପାରୁଛୁ କି ନାହିଁ? ସେଇଥିପାଇଁ ଦେଖେ ଟିକେ ମଦର୍ସକୁ କଲ୍ କରିଦିଏ। ଆଉ କ'ଣ କରୁଛନ୍ତି ଆପଣ? ଓ ଲହୁଣୀ ଭାରି ଗୋଟେ ସେଇଠୁ ଓହୋ କାନ ତ ଏଇଠି ଅଛି ଦଉଣି ସେ ଲବଣ ଯେ ସବୁ କିଏ ଖାଇବ ସେଠି? ଖାଉଛନ୍ତି ଆଉ କଲ୍ଟା କଲି ଜାଣିପାରୁନୁ ତୁ କାଳିଆ ଟୁନ୍ ହେଲା ତୁ ସାଙ୍ଗେ ସାଙ୍ଗେ କହୁଛୁ ବବୁଲୁ କି ସେଇଟା ବା ଆଉ ଗୋଟେ ନମ୍ବର ଅଫିସ୍ ନମ୍ବର କଲ୍ କରିଛି ମୋ ଆର ନମ୍ବରଟା ବାଲାନ୍ସ ସରିଯାଇଛି। ଗରିବ ଲୋକ ହେଇଯାଇছিল ମା ଗରିବ ଲୋକଟେ ବୁଲିକି ଲାଲୁକ ଗରିବ ହେଇନି ଏ ମା ପାଇଁ ଗରିବ ହେଇଯାଉଛି। ତୁ ଖାଲି ବାପା ଖାଲି କୁହନ୍ତୁ ପୁଅ ଯାହା ମାଗୁଛି ଦେଇଦିଅ ଖାଲି ଏତିକି କହିବୁ। ତୁ ତ ସେପଟେ ଟାଇଟ୍ କରିଦେଉଛୁ ନଅଟାକୁ ଆଉ ତୁ ସେପଟେ ନଅଟା ଟିକେ ଢିଲା କରିବୁ କି ନାହିଁ? କହନା କହନା କାଲି ମୁଁ ରାତିରେ ଧନୀ ହେଇଯାଇଛି ସ୍ୱପ୍ନର ମୁଁ ବଡ଼ ଲୋକ ହେଇଯାଇଛି। ଡାଡି ଦେଇନାହାନ୍ତି ସେଇ ଡାଡି ଦେଇଛନ୍ତି ସେଇଥିପାଇଁ ବଡ଼ ଲୋକ ହେଇଯାଇଛି। ନା ଲୋ ମା ବହୁତ ସିଚୁଏସନ୍ ଖରାପ ବାପା 5,000 ଟଙ୍କା ପଠେଇଲେ ବୁଝଛୁ କି ନାହିଁ ହେଲା 5,000 ରୁମ୍ ଭଡ଼ା ପଳେଇଲା ମୋ ପାଇଁ ନା ଗାଡ଼ି ତେଲ ପାଇଁ ପଇସା ଅଛି ନା ଖାଇବା ପାଇଁ ପଇସା ଅଛି। କେଉଁ କେତେ ଗରିବ ଏତେ କ୍ରିଟିକାଲ୍ ସିଚୁଏସନ୍ ମୁଁ ମାନେ କ'ଣ କୁହନ୍ତି କ୍ରିଟିକାଲ୍ ଗତି କରୁଛି ମୁଁ ତୋତେ କେମିତି ବର୍ଣ୍ଣନା କରିବି? ପାଟିର ମାନେ ଶବ୍ଦ ହିଁ ନାହିଁ ମୋ ମୁଖମଣ୍ଡଳରେ କ'ଣ କିଛି ଶବ୍ଦ ହିଁ ବାହାରୁନି ତମ ପ୍ରକାଶ କରିବା ପାଇଁ। ଓହୋ ମନଟା ଦୁଃଖ ହେଇଗଲା କି ଡାଡି ଦେଲେ ପଇସାଟା ମୋତେ? କ'ଣ କହିନା ପିଠା ଖାଇବା ଲୋକ ନିନ୍ଦ କ'ଣ ପାଇଁ ଗଣିବ? ହଉ ଛାଡ଼ ହଉ ମା ଗୋଟେ ଲାଷ୍ଟ ଗୋଟେ କଥା କହୁଛି ହ୍ୟାପି ମଦର୍ସ ଡେ ଆଉ କହିଲ ବାପା ଦେଇନାହାନ୍ତି ପଇସା ତୁ ଏତେ ରାଗ ନା ଆଉ ହେଲା ଏମିତି ମଜା କରୁଥିଲି। ମୁଁ ଖାଲି ରିଆକ୍ସନ୍ ନେଉଥିଲି ଦେଖିବା ମୋ ମଦର୍ସଙ୍କର ରିଆକ୍ସନ୍ଟା କ'ଣ ହେଉଛି
ହେଲା ପଇସା ଦେ ବାପା ଦେଇନାହାନ୍ତି କହୁଥିଲେ ତମ ବିଜି ଅଛନ୍ତି ପଠେଇନାହାନ୍ତି ପଠେଇବେ ହଁ କୁହନ୍ତୁ କଣ ଖାଇଲ ମୁଁ ଆଜି ଫାଷ୍ଟ ଟାଇମ ଉପମା କରିବି ଭାବୁଥିଲି ଦେଖିଲା ସୁଜି ହେଇଗଲା ବେଶୀ ବୋଧେ ପାଣି ପକେଇଦେଲି ହେଲା ଉପମା ବନଉ ସେ ସୁଜି ହେଇଗଲା ତାପରେ ଖାଇଥିଲି ଟେଷ୍ଟ କରୁଥିଲା लो उपमा बा खाली आ टिके पा उपमा कोन प्रथम परिया परिया को ये कर देली बुझु ने परियाटा ना हला आलू पियाज आउ थिला मो पाखरे कोन अछि ना गाजर एको छोटो छोटो पीस करी की टिके भाजे की तार फुटन छुंको मारी की लंका पके की तापर पानी पके की लूण चीनी हल्दी पके की तापर सुजी सहित हैला मिश्रण करी उपमा आज बा रविवार जाइनी जीवी आउ टिके परे बुल्लू भाई आसुचंती एई बाणीबार कौन काम थी मो शिल्पी आसी उठे नहीं गुड़ छाड़ दो खंडगिरी ओके ब्रो देखे तो यही तो सबु बेले हेलो हेलो सबुजी आउ कौन कह लो मोबाइल टा बा मोबाइल सते आउ से दिन फोन कर लैंडलाइन फोन करती एटा लैंड मोबाइल टा हाँ छाड़ा कौन कहूँ हाँ रखुची माँ हैप्पी मदर्स डे हाँ जा हो एक्सेप्ट कर धन्यवाद गुड बाय थैंक यू मम्मी अच्छा रखता हूँ दुआ में याद रखना हाँ रखुच ना देख लो मम्मी को रिएक्शन मदर्स डे रो मम्मी को मदर्स डे ना फादर्स डे हाय